ଉପାଦାନ ଅଞ୍ଚଳରୁ ଆସିନାହିଁ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, କିନ୍ତୁ ସେଠି ବ୍ୟାପକ ମାଇନର ମିନେରାଲ୍ସ ଅଛି। ଯେଉଁ ବାଲି କଥା ଉଠୁଛି, ଏବେ ସଦ୍ୟ ସଦ୍ୟ ମୋର ଭାଇମାନେ କହିଗଲେ, ଯେଉଁଭଳି ଭାବରେ ସମସ୍ତଙ୍କୁ ମାନିବାକୁ ପଡ଼ିବ, ନାଳ ନଦୀ ଭରା ଜଗତସିଂହପୁର କେନ୍ଦ୍ରାପଡ଼ା ଅଞ୍ଚଳ ଏବଂ ଏ ଜଗତସିଂହପୁରରେ ବ୍ୟାପକ ଭାବରେ 12ଟି, ମୁଁ ଗୋଟେ କୋଶ୍ଚିନ୍ ପଚାରିଥିଲି କେତୋଟି ଲିଗାଲାଇଜ୍ ବାଲିଘାଟ ଅଛି, 12ଟି। ଆମ ନିର୍ବାଚନ ମଣ୍ଡଳୀରେ 60ରୁ 70ଟି ଜାଗାରେ ବାଲି ଉତ୍ତୋଳନ କରାଗଲା ଏବଂ ଧ୍ୱସ୍ତ ବିଧ୍ୱସ୍ତ ବ୍ୟବସ୍ଥା କରିଦିଆଗଲା। ଲୋକଙ୍କର ଯାତାୟାତ, ଗମନାଗମନ, ଆକ୍ସିଡେଣ୍ଟ ଠାରୁ ଆରମ୍ଭ କରି ରାସ୍ତାଘାଟ ନଷ୍ଟ କରିଦେଲେ। ମୁଁ ସେ ଆଡ଼କୁ ଯାଉନାହିଁ, କିନ୍ତୁ ଆଜି ଗୋଟେ ସୁଯୋଗ ପାଇଛି ଏ ଅବସରରେ ଇସ୍ପାତ ଓ ଖଣି ବିଭାଗର ଯେଉଁ ବିଲ୍ ଆଗତ ହେଇଛି, ୟାକୁ ମୁଁ ଦୃଢ଼ ସମର୍ଥନ କରୁଛି ଏବଂ ଏଇଥିପାଇଁ ଏଠି ଠିଆ ହେଇଛି ଯେ ଗୋଟେ ମୋତେ ସମୟ ଆସିଥିଲା 2 ବର୍ଷ 4 ମାସ ଏ ଖଣି ଖାଦାନ ଅଞ୍ଚଳରେ କାମ କରିବା ପାଇଁ। ଏବଂ ଏଇ ଯେଉଁ ଖଣି ଖାଦାନ ଅଞ୍ଚଳରେ କାମ କଲା ବେଳେ ମୁଁ ଦେଖିଥିଲି ଏ ରତ୍ନଗର୍ଭା ଓଡ଼ିଶା, ଓଡ଼ିଶା ଖଣିଜ ସମ୍ପଦରେ ଭରା। ଆଜି ଯଦି ଖଣିଜ ସମ୍ପଦ ସଠିକ ବିନିଯୋଗ ହେଇଥାନ୍ତା, ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ, ଜଳ ସମ୍ପଦ ଏବଂ ମାନବ ସମ୍ବଳ ବିନିଯୋଗ ହେଇଥାନ୍ତା, ଆଜି ଭାରତ ବର୍ଷରେ ଓଡ଼ିଶା 1 ନମ୍ବରରେ ରହିଥାନ୍ତା। ଆମେ ତଳ ଆଡ଼ୁ 27 ନମ୍ବରରେ ରହିନଥାନ୍ତୁ। ଯେତେବେଳେ ଏ ବ୍ୟବସ୍ଥା ଭିତରେ ଆମେ କାମ କରିବାକୁ ଗଲୁ, ମୋ ପାଖରେ ବିଭିନ୍ନ ଅଭିଯୋଗ ଆସିକିରି ପହଞ୍ଚିଲା। ମୁଁ ଯେତେବେଳେ ଯାଇକି ବୁଲିକିରି ଦେଖିଲି, ଆପଣଙ୍କ ଖୋର୍ଦ୍ଧା ଠାରୁ ଯାଜପୁର ଯାଏଁ ସବୁଆଡ଼େ ଆଜ୍ଞା ଇଲିଗାଲ ମାଇନିଂ, ମୋହରମ, ମାଙ୍କଡ଼ା ପାଥର, ଯେଉଁଭଳି ଭାବରେ ଖଣିଜ ସମ୍ପଦ। ଯେହେତୁ ମୋର ସମୟ କମ୍, ବିଶେଷ ଆଉ ଅନ୍ୟ ଦିଗକୁ ଯାଇପାରୁନି, ସିଧା ଦୁଇ ତିନୋଟି ଟପିକକି ଆସୁଛି। ଏ ଟପିକରୁ ଆସିବା ପୂର୍ବରୁ ମାନ୍ୟବର ବିଧାୟକ ଯୋଉ କହୁଥିଲେ 95% ଏମଓୟୁ ହେଇଥିଲା, ତାହା ସତ୍ୟ। ଯୋଉ ଲୋକଙ୍କ ମନ ଭିତରେ ବିଶ୍ୱାସ ଜନ୍ମ ହେଇଥିଲା ଯୁବକ ଯୁବତୀମାନଙ୍କ ମଧ୍ୟରେ ଯେ ଓଡ଼ିଶାରେ ଯଦି ଖଣି ଖାଦାନ, ଖଣି, ଆପଣ ଇସ୍ପାତ କାରଖାନା, ବିଭିନ୍ନ କାରଖାନା ଯଦି ନ ଖୋଲାଯାଏ, ତାହେଲେ ସୁଯୋଗ, ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରାଗଲା? ଏମଓୟୁ କରାଗଲା। ଆଜି କେତୋଟି କଳକାରଖାନା ଚାଲିଛି? ତାର କେତେ ସୁରକ୍ଷା ଦିଆଯାଇଛି? କେତେ ର ମେଟେରିଆଲ୍ସ ଦିଆଯାଇଛି? ପ୍ରାୟତଃ ସବୁ ବନ୍ଦ ହେବାକୁ ବସିଲାଣି। ଏବଂ ଏଇ ଯୋଉ ସିଏସ୍ଆର୍ ଫଣ୍ଡ ବିଷୟରେ ଆଉ ଡିଏମ୍ଏଫ୍ ଫଣ୍ଡସ୍ ବିଷୟରେ ନ କହିଲେ ଭଲ, ପ୍ରଭାବଶାଳୀ ଲୋକମାନେ ତାର ବ୍ୟବହାର କରୁଥିଲେ, ସେ ଦିଗକୁ ବି ଯାଉନାହିଁ। ମୁଁ ସିଧାସଳଖ ଆସୁଛି। ଯେତେବେଳେ ସୁଯୋଗ ମିଳିଥିଲା, କାଜୁ କର୍ପୋରେସନର ଦାୟିତ୍ୱରେ ମୁଁ କାମ କରୁଥିଲି, ସେ ସମୟରେ ଆପଣ ଜାଣି ଅତ୍ୟନ୍ତ ଖୁସି ହେବେ, ଆମର ଯିଏ ବାଚସ୍ପତି ମହୋଦୟ ମଧ୍ୟ ପୂର୍ବରୁ କାଜୁ କର୍ପୋରେସନର ଚେୟାରପର୍ସନ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରୀ ହେଲେ ଏବଂ ସେ ମଧ୍ୟ ତାଙ୍କ ଅଞ୍ଚଳରେ ଇଲିଗାଲ ମାଇନିଂ ବିଷୟରେ ମୋତେ ଆସି ଅବଗତ କରାଇଥିଲେ ଏବଂ ତା ପରଦିନ ଯାଇକି ସେଠି ଦେଖିଥିଲି, ଯାହା ଆଖିକି ବିଶ୍ୱାସ କରିପାରିନଥିଲି। ଏବଂ ବଡ଼ ଭାଇ ବଡ଼ଚଣାର ଅମର ନାୟକ ଭାଇ ମଧ୍ୟ, ସେ ମଧ୍ୟ ଅଭିଯୋଗ କରିଥିଲେ। ଆପଣ ଦେଖିବେ, ଏମିତି ଓଡ଼ିଶାର କୋଉ ପ୍ରଭାବଶାଳୀ, ସେ ସମୟର ପ୍ରିନ୍ସିପାଲ ସେକ୍ରେଟାରୀ ଠାରୁ ଆରମ୍ଭ କରି, 5ଟି ସେକ୍ରେଟାରୀ ଠାରୁ ଆରମ୍ଭ କରି, ଆପଣଙ୍କର ଯିଏ ଥିଲେ ଯେତେ ସଚିବ ଥିଲେ, ଯେତେ ପୋଲିସ କମିଶନର ଥିଲେ, ଯେତେ ଟାସ୍କ ଫୋର୍ସର ଦାୟିତ୍ୱରେ ଥିଲେ କ୍ରାଇମ ବ୍ରାଞ୍ଚର, ଏ ସମସ୍ତଙ୍କୁ, ଇଭେନ୍ କି 5ଟି ସଚିବଙ୍କୁ ମୁଁ ଛଅ ଛଅ ଥର ଲେଖିଥିଲି ଏବଂ ମୁଁ ନିଜେ ଯାଇ ଭିଜିଟ୍ କରିଥିଲି ସେ ଅଞ୍ଚଳକୁ। ମୋ ଜୀବନ ପ୍ରତି ବିପଦ ଆସିଥିଲା। ମୋ କର୍ପୋରେସନର କୌଣସି ସଦସ୍ୟ ମୋ ସାଙ୍ଗରେ ଯିବାକୁ ଡରିଥିଲେ। ଏବଂ ସେ ସମୟରେ ଆପଣ ଦେଖନ୍ତୁ, ପେପରରେ କୋଉ ଭଳି ଭାବରେ, ସମାଜ ଭଳି ଖବରକାଗଜରେ କୋଉ ଭଳି ଭାବରେ ଦିନ ଦ୍ୱିପହରେ ଖଣିଜ ସମ୍ପଦ ଲୁଟ୍ ହଉଥିବା କଥା ସମସ୍ତଙ୍କୁ ଅବଗତ କରାଗଲା, ଚିତ୍କାର କରାଗଲା। କନକ ଟିଭି ଠାରୁ ଆପଣ ଦେଖନ୍ତୁ, କୋଉ ଭଳି ଭାବରେ ଦିନ ଦ୍ୱିପହରେ ଖଣିଜ ସମ୍ପଦ ଲୁଟ୍ ହବା କଥା ଆପଣ ଦେଖନ୍ତୁ। ଯୋଉ ଖଣିଜ ନୀତି କଥା ମାନ୍ୟବର ବିଧାୟକ ଏଠି ବଡ଼ ପାଟିରେ କହୁଥିଲେ, ଯୋଉ ସମୟରେ ଉନ୍ନତି କରିଛନ୍ତି, ଆଶା ଦେଖାଇଥିଲା ଯୁବକ ଯୁବତୀ ମାନଙ୍କୁ, ତାହା ବାସ୍ତବ କ୍ଷେତ୍ରରେ ହେଇନାହିଁ। କେବଳ ଖଣିଜ ସମ୍ପଦ ଲୁଟ୍ ହେଇଛି ଏଇ ବିଗତ ସରକାରଙ୍କ ଶାସନ ବ୍ୟବସ୍ଥା ଭିତରେ। ମୋର ଭାଇ କହୁଥିଲେ 9 ଲକ୍ଷ କୋଟି ଟଙ୍କାର ଖଣିଜ ସମ୍ପଦ ଲୁଟ୍ ହେଇଛି, ଯାହା ଅନୁମାନ କରାଯାଏ 60 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଖଣିଜ ସମ୍ପଦ ଲୁଟ୍ ହେଇଛି। ଏମିତି କେହି ନାହାନ୍ତି, 5ଟି ସଚିବ ଠାରୁ ଆରମ୍ଭ କରି, ଡିଏସ୍ କୁଟେଙ୍କଠୁ ଆରମ୍ଭ କରି, ଆପଣଙ୍କର ଆଶିଷ ସିଂ ଠାରୁ ଆରମ୍ଭ କରି, ପୋଲିସ କମିଶନର ଠାରୁ ଆରମ୍ଭ କରି। ଏବଂ 2000 ମସିହାରେ ଯେତେବେଳେ ଖୋର୍ଦ୍ଧାର କଲେକ୍ଟରଙ୍କ ପାଖକୁ ଯାଇଥିଲି, ମୁଁ ଧନ୍ୟବାଦ ଦେବି ସେ ସମୟର ଖୋର୍ଦ୍ଧାର ବିଧାୟକ ଜିତୁ ମିତ୍ର ମହୋଦୟ, ସେ ମଧ୍ୟ ମୋ ସାଙ୍ଗରେ ଯାଇଥିଲେ। ଜିଲ୍ଲାପାଳ ଭିସି ମାଧ୍ୟମରେ ଲୁଚିକି ରହିଲେ, ପଦାକୁ ବାହାରିଲେ ନାହିଁ, ଆମକୁ ଦେଖା କଲେ ନାହିଁ ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କୋଉ ଭଳି ଭାବରେ ଦିନ ଦ୍ୱିପହରେ ଓଡ଼ିଶାର ସମ୍ପତ୍ତିକି ଲୁଟ୍ କରାଗଲା। ସେ ସମୟର ସରକାର ନିରବ ଦ୍ରଷ୍ଟା ହେଇକି ସାଜିଲା। ଏବଂ ସବୁଠାରୁ ବଡ଼ କଥା, ଆମର ଏଇ ପାରାଦୀପ ନିକଟରେ ଆପଣ ଚିନ୍ତା କରନ୍ତୁ କେଡ଼େ ବଡ଼ ଘଟଣା ହେଲା, ଦୁର୍ଘଟଣା ହେଲା। ଏ ବ୍ଲାକ୍ ରୋଜ୍, ସେ ବ୍ଲାକ୍ ରୋଜ୍ ଜାହାଜ କାହାର? ସେ ବ୍ଲାକ୍ ରୋଜରେ ଯୋଉ ଲୁହା ପଥର ଯାଉଥିଲା, ସିଏ କାହାର? ସେ ଯୋଉ ବ୍ଲାକ୍ ରୋଜରେ ଏତେ ଲୋକ ଉଦ୍ଧାର ହେଲେ, ସେ କ୍ୟାପ୍ଟେନଟି ମରିଯାଇଥିଲା ନା ତାକୁ ମାରି ଦିଆଯାଇଥିଲା? ସତ୍ୟ ଘଟଣା ସାମ୍ନାକୁ ଆସିବା ପାଇଁ ଆଜି ରହସ୍ୟାବୃତ ହେଇକି ରହିଗଲା। ଆପଣ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ଆଜି ଯୋଉ ବ୍ଲାକ୍ ରୋଜ ଯୋଉ ଘଟଣା ହେଲା ଏବଂ ତା ଦେହରେ ଏ ବଙ୍ଗୋପସାଗରରେ କେନ୍ଦ୍ରାପଡ଼ା ଠାରୁ, ଜଗତସିଂହପୁର ଠାରୁ ବାଲେଶ୍ୱର ଯାଏଁ ଯୋଉ ପ୍ରକୃତି ପରିବେଶ ନଷ୍ଟ ହେଲା, କୋଟି କୋଟି ମାଛ ଠାରୁ ପକ୍ଷୀ ଠାରୁ ସବୁ ମରିଗଲେ, ସେଥିପାଇଁ ଦାୟୀ କିଏ? ଏବଂ ଏ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ରହସ୍ୟାବୃତ ହୋଇ ରହିଲା। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଆମ ସରକାରଙ୍କୁ, ଆକୁ ତଦନ୍ତ କରିବେ ଏବଂ ଦୋଷୀକି ଦଣ୍ଡ ଦେବେ। ଏବଂ ଏଇ ଯୋଉ ଇଣ୍ଡଷ୍ଟ୍ରି ପଲିସି, ଖଣି ଖାଦାନକୁ ୟୁଟିଲାଇଜେସନ କରିବା ପାଇଁ ଇସ୍ପାତ ଖଣି ଦରକାର, ବହୁତ ଭଲ ପଦକ୍ଷେପ ହେଲା। 2005 ମସିହାରେ ପୋସ୍କୋକୁ ଇନଭାଇଟ୍ କରାଗଲା। ପୋସ୍କୋ ଆସିଲା। ସେ ସମୟରେ 51,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବା ପାଇଁ ଆଶା ନେଇ ଆସିଲା। ଆମ ଅଞ୍ଚଳର ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ହେଲା। 10,000 ସିଧାସଳଖ ନିଯୁକ୍ତି ସୃଷ୍ଟି ହେଇଥାନ୍ତା, ଲକ୍ଷାଧିକ ଲୋକ ଉପକୃତ ହେଇଥାନ୍ତେ ଇନଡାଇରେକ୍ଟଲି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, 2000ରୁ 2011 ପର୍ଯ୍ୟନ୍ତ ତାକୁ ଜମି ଅଧିଗ୍ରହଣ କରେଇଦେଲେ ନାହିଁ। ଡୁଆଲ ପଲିସି ଚାଲିଲା। ଗୋଟେ ପଟେ ଯୁବକ ଯୁବତୀ ମାନଙ୍କୁ ସ୍ୱପ୍ନ ଦେଖାଇଲେ, ଇଣ୍ଡଷ୍ଟ୍ରି ପଲିସି ମାଧ୍ୟମରେ ତାଙ୍କୁ ରୋଜଗାର ଦେବୁ, ଏବଂ ଅନ୍ୟ ପଟରେ ଭୋଟ ଆସିଲେ ଶିଳ୍ପ ନୀତି କଥା ମନେ ପଡ଼େ ଏବଂ ଭୋଟ ଆସିଲେ ଶିଳ୍ପ କଥା କୁ ଭୋଟ କାଳେ କଟିଯିବ, ତାକୁ ବିରୋଧ କରାଗଲା ଏବଂ ପୋସ୍କୋ ହେଇପାରିଲା ନାହିଁ।